ନମସ୍କାର। ଆଜି ହେଉଛି ଭାରତ ମାତାର ସୁଯୋଗ୍ୟ ସନ୍ତାନ ତଥା ଦେଶପ୍ରେମୀ, ଆମର ଅତି ପ୍ରିୟ ବାପୁଜୀ ଓ ଶାସ୍ତ୍ରୀଜୀ, ଆଜି ତାଙ୍କର ଶୁଭ ଜନ୍ମଦିନ ଅବସରରେ ମୁଁ ତାଙ୍କ ପାଦପଦ୍ମରେ ମୋର ଅନ୍ତରରୁ ଅନନ୍ତ କୋଟି ପ୍ରଣାମ ଜଣାଉଛି। ମଣିଷ ଜନ୍ମ ନିଏ ସ୍ୱାଧୀନ ଭାବରେ ଓ ମୃତ୍ୟୁବରଣ କରେ ସ୍ୱାଧୀନ ଭାବରେ। ପରାଧୀନ ଶବ୍ଦଟି ଅତ୍ୟନ୍ତ କଷ୍ଟଦାୟକ ଅଟେ। ଏହି କଷ୍ଟ ଭୋଗିବାକୁ ପଡ଼ିଥିଲା ଆମର ପୂର୍ଣ୍ଣପ୍ରସୂ ସ୍ୱର୍ଣ୍ଣମୟୀ ଭାରତ ମାତାକୁ। ଇଂରେଜମାନେ ଆମ ଦେଶକୁ ଆସି "ମାଉସୀଲୋ, ଟିକେ ଜାଗା ଦେ" କହି ଆମ ଦେଶରେ ବାଣିଜ୍ୟ କରିବା ନାମରେ ଶାସନ ଚଳାଇଥିଲେ। ଧନରତ୍ନ ଲୁଣ୍ଠନ କରି ଭାରତକୁ ଶ୍ରୀହୀନ କରିଦେଲେ। ଶ୍ରୀମଦ୍ ଭଗବତ ଗୀତାରେ ଚତୁର୍ଥ ଅଧ୍ୟାୟର 7 ନମ୍ବର ଓ 8 ନମ୍ବର ଶ୍ଲୋକରେ କୁହାଯାଇଛି, "यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतम्, धर्म संस्थापनार्थाय सम्भवामि युगे युगे।" ଯେତେବେଳେ ଧରିତ୍ରୀରେ ଧର୍ମର ଅବକ୍ଷୟ ହୋଇଥାଏ, ପାପୀମାନଙ୍କର ପ୍ରାଦୁର୍ଭାବ ସେତେବେଳେ ବୃଦ୍ଧି ପାଏ। ସେତେବେଳେ ସ୍ୱୟଂ ଭଗବାନ ସାରା ଧରିତ୍ରୀବାସୀଙ୍କୁ ଉଦ୍ଧାର କରିବା ପାଇଁ ଜନ୍ମ ନିଅନ୍ତି। ଠିକ୍ ସେହିପରି 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ ମାତା ପୁତୁଲିବାଇ ଓ ପିତା କରମଚାନ୍ଦ ଗାନ୍ଧୀଙ୍କର କୋଳମଣ୍ଡନ କରିଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ସେ ଗୁଜୁରାଟର ପୋରବନ୍ଦର ଠାରେ ଜନ୍ମଗ୍ରହଣ କରିଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ପ୍ରତିଭା ବାଲ୍ୟକାଳରୁ ଫୁଟି ଉଠିଥିଲା। ପିଲାବେଳେ ସେ ବହୁତ ଡରୁଆ ଥିଲେ। ମାଙ୍କର କାନି ଛାଡ଼ୁ ନଥିଲେ ଓ ଅନ୍ଧାର କୋଠରୀ ମଧ୍ୟକୁ ଏକୁଟିଆ ଯାଉନଥିଲେ। ତାଙ୍କ ଘରର ଜଣେ ମାଉସୀ ହେବେ, ତାଙ୍କୁ କହିଥିଲେ, "ତୁ ରାମ ନାମ ଜପ କର।" ସେ ରାମ ନାମ ଜପ କଲେ ଓ ମାଉସୀଙ୍କୁ କହିଲେ, "ରାମ ନାମ ଜପ କଲାରୁ ମୋତେ ଆଉ ଡର ଲାଗୁନି।" ରାମ ନାମ, ସତ୍ୟ, ନ୍ୟାୟ, ଅହିଂସା ନୀତିକୁ ପାଥେୟ କରି ଶେଷରେ ଭାରତ ମାତାକୁ ସ୍ୱାଧୀନ କରିବା ଫଳରେ ସଫଳ ହୋଇଥିଲେ। ଆଜି ଆଉ ଜଣେ ମଧ୍ୟ ଭାରତ ମାତାର ସୁଯୋଗ୍ୟ ସନ୍ତାନଙ୍କର ଶୁଭ ଜନ୍ମ ଦିବସ। ସେ ହେଉଛନ୍ତି ଆମ ଭାରତର ପୁରାତନ ପ୍ରଧାନମନ୍ତ୍ରୀ ଶାନ୍ତିଦୂତ ଲାଲ ବାହାଦୁର ଶାସ୍ତ୍ରୀ। ସେଇ ଦୁଇ ଜଣ ଭାରତ ମାତାର ସୁଯୋଗ୍ୟ ସନ୍ତାନ ଦେଶପ୍ରେମୀଙ୍କର ପାଦପଦ୍ମରେ ମୁଁ ମୋର ଅନ୍ତରରୁ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।